ବାପା, ନିଜ ପୁଅର ଜୀବନ ଠାରୁ 10 ଲକ୍ଷ ଟଙ୍କା ତମ ପାଇଁ ଏତେ ବଡ ହେଇଗଲା? 10 ଲକ୍ଷ ଟଙ୍କା ପାଇଁ ତମେ ସମସ୍ତେ ମିଛ କହିବ? ହଁ, 10 ଲକ୍ଷ ଟଙ୍କା ଯୋଗାଡ଼ ନ ହେବା ପର୍ଯ୍ୟନ୍ତ ଆମେ ସମସ୍ତେ ମିଛ କହିବା। ଆଉ ସେତେ ଦିନ ପର୍ଯ୍ୟନ୍ତ ଭାଗବତ ଘର ଭିତରେ ଲୁଚିକି ରହିବ। ନାଇଁ ବାପା, ନାଇଁ ନାଇଁ, ସେ କଳା ପାଣିର ଦଣ୍ଡ ମତେ ଦିଅନି ବାପା, ମୁଁ ଜମା ସହିପାରିବିନି। ଭାଗବତ। ବାପା, ନୂଆ ଜୀବନ ପାଇଁ କେତେ ଆଶା ନେଇ ମୁଁ ଚେନ୍ନାଇରୁ ଘରକୁ ଧାଇଁ ଆସିଥିଲି। ମତେ ଦେଖି ସମସ୍ତେ ଖୁସିରେ ବିଭୋର ହେଇଯିବେ। ମୋ ବାପା ଗାଁ ସାରା ଡାକି ଡାକି କହିବେ, "ଆରେ ଦେଖ ରେ ଦେଖ, ମୋ ପୁଅ ଭାଗବତ ଚେନ୍ନାଇରୁ ଛାତ ତଳୁ ନୂଆ ଜୀବନ ନେଇ ଫେରି ଆସିଛି।" ହେଲେ ସେ ହସ ଖୁସି ସବୁ ମୋର ଆଜି କିଟିମିଟିଆ ଅନ୍ଧାର ଭିତରେ ଲିଭିଗଲା। ସାରା ଜୀବନ, ସାରା ଜୀବନ ମତେ ଘରର ଅନ୍ଧାର କଣ ଭିତରେ ଲୁଚି ଲୁଚି ବଞ୍ଚିବାକୁ ପଡିବ। ଏ ତମାନେ ଶୁଣ, ତମ ସମସ୍ତଙ୍କୁ ମୁଁ କହୁଛି, ମୁଁ ଆଉ କେବେ ବି ବାହାରକୁ ଯିବିନି। ଆଉ ଯଦି କେବେ ବାହାରକୁ ଯିବି, ସିଧା ସ୍ୱର୍ଗ ଦ୍ୱାର।